କ୍ରିକେଟର ଅଛନ୍ତି ଯେଉଁମାନେ ସଚିନ ତେନ୍ଦୁଲକର ସମକକ୍ଷ କିମ୍ବା ତାଠାରୁ ଅଧିକ ନାମ କମାଇଛନ୍ତି। ଏହି ବ୍ୟାଟିଂ କିମ୍ବଦନ୍ତୀ ଉପରେ ଉଭୟ ଦିନିକିଆ ଓ ଟେଷ୍ଟର ଅଗ୍ରଣୀ ରନ୍ ସ୍କୋରର ଭାବେ ଅବସର ନେଇଥିଲେ ମଧ୍ୟ ଆଠ ବର୍ଷ ପରେ ବି କୀର୍ତ୍ତିମାନଙ୍କୁ ଅତୁଟ ରଖିଛନ୍ତି। ଏକମାତ୍ର ଖେଳାଳି ଭାବେ 100 ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ତାଙ୍କୁ ମଧ୍ୟ ସର୍ବକାଳୀନ ଶ୍ରେଷ୍ଠ ବିବେଚିତ କରାଯାଇଥାଏ। ତେବେ ଖେଳ ଜୀବନରେ ସଚିନ ମଧ୍ୟ ଚାପରେ ରହୁଥିଲେ ବୋଲି ସ୍ୱୀକାର କରିଛନ୍ତି। ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବାକୁ ସଚିନ ଅନେକ ରାତି ଅନିଦ୍ରା ରହିଥିଲେ ବୋଲି ପ୍ରକାଶ କରିଛନ୍ତି। ଆପଣ ଯଦି କୌଣସିଟିକୁ ଯତ୍ନରେ ରଖିବାକୁ ଚାହିଁବେ ତେବେ ନିଶ୍ଚିତ ଭାବେ ବିଶ୍ରାମ ବିହୀନ ସମୟ କାଟିବେ। ମୁଁ ମୋ କ୍ରିକେଟ୍ ପ୍ରତି ଏତେ ଯତ୍ନଶୀଳ ଥିଲି ଯେ ପ୍ରତିଟି ଥର ପଡ଼ିଆକୁ ଓହ୍ଲାଇବା ବେଳେ ଭଲ କରିବାକୁ ଚାହିଁଥାଏ, ଏହା କହିଛନ୍ତି ସଚିନ। ମୁଁ ଏମିତି ବି କହିବି, ମୋ ଜୀବନରେ ଖେଳର ପ୍ରଥମ 12 ବର୍ଷ ମ୍ୟାଚ୍ ପୂର୍ବ ରାତିରେ ଶାନ୍ତିରେ ଶୋଇପାରୁନଥିଲି। ବୋଲରଙ୍କୁ କିଭଳି ମୁକାବିଲା କରିବି ସେହି କଥା ଚିନ୍ତା କରୁଥିଲି। ମୋ ପାଖରେ କି ବିକଳ୍ପ ଅଛି ଏସବୁ କଥା ଭାବି ଭାବି ନିଜ ସହ ଲଢ଼େଇ କରୁଥିଲି ବୋଲି ମଧ୍ୟ ସଚିନ କହିଥିଲେ। ଦିନେ ଦିନେ ଏମିତି ବିତିଯାଏ ଯେ ମୁଁ ମ୍ୟାଚ୍ ପୂର୍ବ ରାତି 12:30 କିମ୍ବା ଗୋଟାଏରେ ଉଠି ଟିଭି ଦେଖେ, ସଙ୍ଗୀତ ଶୁଣେ। ଏଭଳି କରିବା ପାଇଁ କିଛି ଫରକ ପଡ଼ିନଥାଏ, କିନ୍ତୁ ମୁଁ ଏଭଳି ଭାବେ ହିଁ ନିଜକୁ ପ୍ରସ୍ତୁତ କରିଥାଏ। କେବଳ 12 ବର୍ଷ ନୁହେଁ, ଖେଳ ଜୀବନ ସାରା ମୁଁ ମଧ୍ୟ ଏଭଳି କିଛି ମାତ୍ରାରେ ଅନିଦ୍ରା ଚାପରେ ରହିଥିଲି। ପ୍ରତିଟି ଆଉଟ୍ ପରେ ଭାଇ ସହ ଆଲୋଚନା କରିଥିଲି ଏବଂ ଶେଷ ଟେଷ୍ଟ ପର୍ଯ୍ୟନ୍ତ ମଧ୍ୟ ଏହି ଅଭ୍ୟାସ ଜାରି ରଖିଥିଲି ବୋଲି 200 ଟେଷ୍ଟ ଖେଳିଥିବା ସଚିନ ପ୍ରକାଶ କରିଥିଲେ। ପ୍ରତିଟି ଭାରତ ଗସ୍ତକୁ ପାକିସ୍ତାନୀ କ୍ରିକେଟରମାନେ ଉପଭୋଗ କରିଥାନ୍ତି। ଦ୍ରୁତ ବୋଲର ସୋଏବ ଅଖତର କିଛି ବ୍ୟତିକ୍ରମ ନୁହନ୍ତି। 2007 ଗସ୍ତ ବେଳର ଏକ ଘଟଣାକୁ ମନେ ପକାଇ ସୋଏବ ଅଖତର କହିଛନ୍ତି, ଏକ ପୁରସ୍କାର ପ୍ରଦାନ ଉତ୍ସବ ବେଳେ ମୁଁ ସଚିନ ତେନ୍ଦୁଲକରଙ୍କୁ ମଜାରେ ଟେକିଦେବାକୁ ଚେଷ୍ଟା କରିଥିଲି, ସେ କିନ୍ତୁ ମୋ ହାତରୁ ଖସି ତଳେ ପଡ଼ିଯାଇଥିଲେ। ଏହାପରେ ମୁଁ ଡରିଯାଇଥିଲି, ସଚିନ ଯଦି ଆହତ ହୋଇଥାନ୍ତେ ତେବେ ମୋତେ ଆଉ ଭାରତ ଭିସା ମିଳିବ ନାହିଁ। ମୁଁ ନିଜକୁ ଭାବିଥିଲି ମରିଗଲି, ଭାରତୀୟମାନେ ଆଉ ମୋତେ ଭାରତ ଆସିବାକୁ ଦେବେ ନାହିଁ, ଜୀଅନ୍ତା ଜାଳିଦେବେ। କିନ୍ତୁ ସୌଭାଗ୍ୟବଶତଃ ସଚିନଙ୍କର କିଛି ହୋଇନଥିଲା ବୋଲି ଅଖତର ପ୍ରକାଶ କରିଥିଲେ। ସଚିନ ପଡ଼ିଯିବା ବେଳେ ମୁଁ ଭାବିଥିଲି ଜୀବନର ବଡ଼ ଭୁଲ ହୋଇଗଲା। ଯୁବରାଜ ସିଂ ଏବଂ ହରଭଜନ ସିଂ ମୋତେ କହିଥିଲେ, କ'ଣ କରୁଛ, ମୁଁ କିଛି ବୁଝିପାରିନଥିଲି। ସଚିନଙ୍କ ପାଖକୁ ଯାଇ କୁଣ୍ଡାଇ ପକାଇଥିଲି, ସେ ଭଲ ଥିବା ଜାଣି ଖୁସି ହୋଇଥିଲି, ଏକ ବଡ଼ ଅସୁବିଧାରୁ ବର୍ତ୍ତି ଯାଇଥିଲି। ବ୍ୟୁରୋ ରିପୋର୍ଟ, ସକାଳ ଖବର।